ହ୍ୟାଲୋ ଫ୍ରେଣ୍ଡସ୍, welcome ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। କୁହାଯାଏ କି ଯଦି ବେଳେବେଳେ ଆମ କାହାର ଉପଦେଶ ମାନି ନେଉଛେ ନା, ତ ସେଇଟା ଆମ ପାଇଁ ବହୁତ ବେନିଫିସିଆଲ୍ ହୁଏ। ଯେମିତିକି ଆମକୁ ଯଦି କିଛି ଗୋଟେ ଜିନିଷର ସଲ୍ୟୁସନ୍ ମିଳୁନି, ସେଇ ଟାଇମ୍ରେ ଆମେ ଆମ ଟିଚର୍ଙ୍କର କି ଏଲ୍ଡର୍ସମାନଙ୍କର, ଏମିତି ନାହିଁ ଯେ କାହାର ବି, ଯେଉଁମାନେ ଆମର ୱେଲ୍ ୱିଶର୍, ସେମାନଙ୍କର ଆଡ଼ଭାଇସ୍ ନେବା ମାନେ ସେଇଟା ଅନିବାର୍ଯ୍ୟ, ସେଇଟା ବହୁତ ଜରୁରୀ ହୁଏ। କିନ୍ତୁ ବେଳେବେଳେ ଆମେ ଆମ ନିଜର ଇଗୋ, ନିଜର ଆଟିଟ୍ୟୁଡ଼୍, ନିଜର ମାଇଣ୍ଡ ସେଟ୍ରେ ଏତେ ମାନେ ଆମେ ନିଜକୁ ଏତେ ବଡ଼ ଭାବି ନେଉଛେ, ଏତେ ଅହଙ୍କାର ଆମ ଭିତରେ ଆସେ ଭାରି ଯେ ଆମେ କାହାର ଉପଦେଶ ନେବା ପାଇଁ ହିଁ ନାରାଜ ଥାଉ କି ନା ମୁଁ କାହିଁ ତାଙ୍କ ଉପଦେଶ ନେବି, କ'ଣ ମୋତେ ଜଣା ନାହିଁ ରାସ୍ତା? ଯଦିଓ ଆମେ ସେଇଟା ଜାଣିଥିବା ମନ ଭିତରେ କି ସେଇଟା ଭୁଲ, କାଳେ ଆମକୁ କିଏ ଇନସଲ୍ଟ କରିବ, କାଳେ କାହା ଆଖିରେ ଆମେ ଛୋଟ ହେଇଯିବା, ସେଥି ଯୋଗୁଁ ଆମେ କାହାର ଆଡ଼ଭାଇସ୍ ନେଉନା। ବଟ୍ ଏମିତି କରିବା ଦ୍ୱାରା ଇନସଲ୍ଟ ତ ହେବାନି ସତ, ବଟ୍ ନିଜେ ଯେଉଁ ପରେ ଲସ୍ ଭୋଗିବା ନା, ସେଇଟା ପାଇଁ ଏତେ ଆମାଉଣ୍ଟରେ ଆମେ ଇନସଲ୍ଟ ହେବା ନା, ଇନସଲ୍ଟ ବି ଫିକା ପଡ଼ିଯିବ ତା ଆଗରେ। ତେଣୁ ସିମ୍ପଲ୍ ଜିନିଷ ନା, ଏତିକି କହିବାର ଅଛି କି ଯଦି କେବେ ରିକ୍ୱାରମେଣ୍ଟ ପଡ଼ୁଛି ନା କାହାର ଆଡ଼ଭାଇସ୍ ନେବାର, ଆମକୁ ଲାଗୁଛି ନାହିଁ ମୁଁ ଯଦି ଏଇ ଟାଇମ୍ରେ ଏ ଆଡ଼ଭାଇସ୍ ନେବି ତ ବେଟର୍ ହେବ, ତେଣୁ ନେଇଯିବା ଦରକାର। ଏଠି ଏମିତି ଗୋଟେ ଷ୍ଟୋରି ମୁଁ ଆଜି ଆପଣଙ୍କର କହିବି, ଯେଉଁଠି ଜଣେ ଅଭିଜ୍ଞ ବା ଅନଭିଜ୍ଞ, ଯାହାର କିଛି ଆଇଡ଼ିଆ ନାହିଁ ଗୋଟେ ଜିନିଷକୁ ନେଇକି, ସେ ନିଜର ଇଗୋ, ନିଜର ସେ ଯେଉଁ ପାୱାରକୁ ନେଇକି ଏତେ ମାନେ ନିଜର ସେ ଯେଉଁ ସ୍ପେଶାଲିଟିକୁ ନେଇକି ଏତେ ଗର୍ବୀ ହେଇଯାଇଛି ଯେ ସେ ଶେଷରେ ଭୁଲି ବି ଯାଇଛି ଯେ ତାଠୁ ବହୁତ ପାୱାରଫୁଲ୍ କେହି ବି ଅଛନ୍ତି। ଆଜ୍ଞା ହଁ, ଏଠି ଗୋଟେ ଗାଁରୁ ଷ୍ଟାର୍ଟ ହେଉଛି ଷ୍ଟୋରି, ଯେଉଁଠି ଜଣେ ରଥାକାର ବା ରଥ ଯିଏ ଡିଜାଇନ୍ କରେ, ଯେଉଁ କାଠ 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 ମାନେ ସେ ତାଙ୍କୁ ଆମେ କହିପାରିବା ସେ ଜଣେ ବଢ଼େଇ ଥିଲେ। କିନ୍ତୁ ତାଙ୍କୁ ବଢ଼େଇ କାମ ସେମିତି କିଛି ଆସେନି, ତେଣୁ ସେ ତାଙ୍କର ଯେଉଁ ପୂର୍ବଜମାନଙ୍କର ସେ ଯେଉଁ କଳା ସ୍ଥାପତ୍ୟ ଏସବୁକୁ ନେଇକି ସେ ଲାଇଫ୍ରେ କିଛି କରିପାରିବେନି ବୋଲି ଭାବନ୍ତି, ଆଣ୍ଡ କରି ବି ପାରୁନଥିଲେ। ଦିନକର କଥା କ'ଣ ହେଲା ନା, ଭଗବାନଙ୍କ କୃପାରୁ ବୋଧ ହୁଏ ସେ କେଉଁଠୁ ଗୋଟେ ଓଟ ଛୁଆଟେ ପାଇଲେ, ଆଣ୍ଡ ଦୟା ଦେଖେଇକି ତାକୁ ଘରକୁ ବି ଆଣିଲେ। ଆଣ୍ଡ ଘରକୁ ଆଣିଲା ପରେ ତାକୁ କିଛି ଖୁଆପୁଆ ଯାହା ସେ ଖାଉଥିଲେ ପିଉଥିଲେ ତାକୁ ସେସବୁ ଦେଇକି ପାଳି ପୋଷିକି ବଡ଼ କଲେ। ଏବେ ଧୀରେ ଧୀରେ ଯେତେବେଳେ ଓଟଟା ବଡ଼ ହେଲା, ଭାଗ୍ୟବଶତଃ ଆହୁରି ସେ ବହୁତ ଲକି ଯେ ସେ ଓଟଟା ଗୋଟେ ମାନେ ଫିମେଲ୍ ଓଟ ମାନେ ଓଟ ଥିଲା, ଫିମେଲ୍ ଓଟ ଥିଲା, ଫିମେଲ୍ କ୍ୟାମେଲ୍ ଥିଲା। ତ ସେ କ୍ଷୀର ଦେଉଥିଲା। ଓଟର କ୍ଷୀର ବହୁତ ମାନେ ସେଥିରେ ବହୁତ କ୍ୟାଲସିୟମର ଆମାଉଣ୍ଟ ବହୁତ ଥାଏ, ତ ସେଇଟାକୁ ଲୋକ ଖାଇବା ପାଇଁ ବି ବହୁତ ଆଶା କରନ୍ତି ବା ବହୁତ ଇଚ୍ଛା କରନ୍ତି ଖାଇବା ପିଇବା ପାଇଁ। ତେଣୁ ଯେତେବେଳେ ସେଇ ଓଟରୁ ସେ କ୍ଷୀର ବାହାର କଲା ଆଣ୍ଡ ତାକୁ ସେଲ୍ କଲା, ତା'ର ଯେତିକି ଲାଭ ହେଉଥିଲା ନା ଅଲଗା ଜିନିଷ କରିକି, ସେଇ ସବୁ ଜିନିଷକୁ ମିଶେଇକି ତା'ର ଏଇଠି ସେତିକି ଲାଭ ହେଲା। ତେଣୁ ସେ ମାଇଣ୍ଡରେ ଭାବିଲା ଆଣ୍ଡ ତା'ର ସ୍ତ୍ରୀ ସହିତ ଡିସ୍କସ୍ କଲା କି ସେ ଅଟୋ ବ୍ୟବସାୟ ହିଁ ଷ୍ଟାର୍ଟ କରିବ। ଏବେ ତ ଗୋଟେ ଅଟୋରେ ତା'ର ପରିବାର ଚଳିଲା ଭଳିଆ ଜିନିଷ ନୁହଁ। ସେ ପ୍ଲାନ୍ କଲା କି ଏଇ ଅଟୋଟା ତ ବୁଢ଼ା ହେଇଗଲାନି, ଏବେ ଏଇ ଅଟୋରେ ତ ଗୋଟେ ପୁଅ ବି ମାନେ ଛୁଆଟେ ବି ହେଇଛି, ତେଣୁ ଏଇ ଛୁଆଟାକୁ ମୋ ପାଖରେ ରଖିକି ଏଇ ଅଟୋଟାକୁ ବିକ୍ରି କରିଦେବି। ତେଣୁ ସେ ଛୁଆ ଅଟୋ ପାଖ ଅଟୋ ଅଟୋକୁ ଭଲ ମାନେ ସ୍ନେହରେ ସେ ଗୋଟେ ତା'ର ଘଣ୍ଟିଟେ ଲଗେଇ ଦେଇଥିଲା, ମାନେ ଚାଲିଲେ ଏମିତି ହଲିବ, ସେଇଟା ସାଉଣ୍ଡ ଆସିବ କି ସିଏ ଆସିଲା ବୋଲି, କାହିଁକିନା ସେ ତା'ର ଫାଷ୍ଟ ଅଟୋ ଥିଲା। ତ ତା ମା ଅଟୋକୁ ଯେଉଁ ଅଟୋ ଥିଲା ତାକୁ ସେ ବିକ୍ରି କରିଦେଇକି, ବୁଢ଼ୀ ହେଇଗଲା ବୋଲି ତାକୁ ସେ ବିକ୍ରି କରିଦେଲା, ଛୁଆ ଅଟୋକୁ ପାଖରେ ରଖିଲା ଆଣ୍ଡ ବିକ୍ରି କଲା। ଯେଉଁ ପଇସା ଆଣିଲା ତାକୁ ଆଉ କିଛି ଅଟୋ କିଣିବାରେ ଲଗେଇଦେଲା, ଆଉ 7 8 10ଟା ଖଣ୍ଡେ ଅଟୋ କିଣିଦେଲା। ଏବେ ସେଇ ଓଟ ଆଉ ଏଇ ଯେଉଁ ପ୍ରଥମ ଯେଉଁ ଓଟ ଥିଲା ଏମାନଙ୍କୁ ମିଶେଇକି ତା'ର ବର୍ତ୍ତମାନ ପୁରା ଯେଉଁ ପଡ଼ିଆ ପୁରା ଭରିଗଲା। ଏବେ ସେ ସେଇ ଓଟରୁ ଗୋଟେ ଓଟକୁ ପ୍ରତିବର୍ଷ ସେଇ ଗୋଟେ ଓଟଠୁ ସବୁବେଳେ ରାଜ କର୍ମଚାରୀମାନଙ୍କୁ କ୍ଷୀର ଦିଏ ଆଣ୍ଡ ତାଙ୍କମାନଙ୍କଠୁ ଯେଉଁ ଜଙ୍ଗଲରେ ବୁଲି, ମାନେ ସେଇ ସମୟରେ ଏମିତି ରୁଲ୍ ଥିଲା କି ଜଙ୍ଗଲ ହେଉଛି ରାଜାଙ୍କର ନା, ତେଣୁ ରାଜାଙ୍କର ଜଙ୍ଗଲ ଯେହେତୁ ତାଙ୍କଠୁ ପରମିସନ୍ ଆଣିବାକୁ ପଡ଼େ। ତେଣୁ ତାଙ୍କୁ ପରମିସନ୍ ଆଣିବା ପରେ ତାଙ୍କୁ କିଛି ବି ରିଟର୍ନ ତାଙ୍କୁ କିଛି ବି ଦେବାକୁ ପଡ଼ିବ। ଆମେ ଯେମିତି ଜିନିଷ କିଣିଲେ ପଇସା ଦେବାକୁ ପଡ଼େ ସେଇଭଳିଆ। ତେଣୁ ରାଜ କର୍ମଚାରୀମାନଙ୍କୁ ସେ ପ୍ରତିବର୍ଷ ଗୋଟେ ଓଟର କ୍ଷୀର ମାଗଣାରେ ଦେବେ, ପ୍ରତିଦିନ କଣ୍ଟିନ୍ୟୁଅସଲି ଦେବେ, ଆଣ୍ଡ ସେଇ ଅଲଗା ସବୁ ଓଟମାନେ ମିଶିକି ସେ ଜଙ୍ଗଲକୁ ସେମାନେ ଯାଇପାରିବେ ବୋଲି ଏମିତି ତାଙ୍କର ଭିତରେ ଗୋଟେ କଣ୍ଡିସନ୍ ହେଲା, କନସେଣ୍ଟ ହେଲା ଆଣ୍ଡ ଚାଲିଲା। ବଟ୍ ବହୁତ ଦିନ ଏମିତି ଗଲା ପରେ ଏଇ ଯେଉଁ ଆମର ଓଟର ଗୋଟେ ଗ୍ରୁପ୍ ବନିଗଲା, 8 10 ଜଣଙ୍କ ଓଟଙ୍କର, ସେମାନେ ୟଙ୍ଗ ୟଙ୍ଗ ହେଇଗଲେ, ମାନେ ଗୋଟେ ଏଜ୍ ଆମ ଭଳିଆ ଏମିତି ୟଙ୍ଗ ଏଜ୍କୁ ପଳେଇ ଆସିଲେ। ଏବେ ସବୁ ସାଙ୍ଗ ହେଇକି ଗ୍ରୁପ୍ ହେଇକି ଯାଆନ୍ତି। ବଟ୍ ତାଙ୍କ ପୂର୍ବରୁ ଯେଉଁ ଓଟ ଯୋଡ଼ାର ଘଣ୍ଟି ବନ୍ଧା ହେଇଛି, ଯେଉଁଟା ଫାଷ୍ଟ ଓଟ ଥିଲା ତାଙ୍କର ରଥାକାରଙ୍କର, ସିଏ କହିଲା କି ମୁଁ ସ୍ପେଶିଆଲ୍, ମୁଁ ବହୁତ କିଛି ଜାଣିଛି, ରଥାକାରଙ୍କର ମୁଁ କ୍ଲୋଜ୍, ମୋ ମାଲିକର ମୁଁ କ୍ଲୋଜ୍, ଏଇଆ ଭାବିକି ନା ଗୋଟେ ଗର୍ବର ସହିତ ସେ ୱାନ୍ ସାଇଡ଼୍ ଏକତରଫା ହେଇକି ଯାଏ। ଏମାନେ ସବୁ ତାକୁ କୁହନ୍ତି ଦେଖରେ ଆମେ ସବୁ ହେଉଛି ତୃଣଭୋଜି, ଆମେ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରେ କେଉଁଠି ମାଂସାଶୀ ପ୍ରାଣୀ ଥିବେ, ବାଘ ଭାଲୁ ଥିବେ କି ସିଂହ ଥିବେ, ଆମକୁ ଆଟାକ୍ କରିଦେବେ। ଆମେ ଯଦି ଝୁଣ୍ଡରେ ଯିବା ସେମାନଙ୍କର ଆମକୁ ଆଟାକ୍ କରିବା ପାଇଁ ସାହସ ହେବନି। ବଟ୍ ଯଦି ତୁ ଏକୁଟିଆ ଯିବା ପାଇଁ ଚାହୁଁଛୁ ନା, ତାହେଲେ ତୋତେ ଇଜିଲି ସେମାନେ ଆଟାକ୍ କରି ମାରିଦେବେ। ଆଉ ତା ସହିତ ନା ତୁ ବେକରେ ଘଣ୍ଟିଏ ଲଗେଇଛୁ, ଆଉ ସେମାନେ ଜାଣିପାରିବେ କି କିଏ ଗୋଟେ ମଣିଷ ସମାଜରୁ କିଛି ଗୋଟେ ପ୍ରାଣୀ ବା କିଛି ଗୋଟେ ମଣିଷ ଇଆଡ଼େ ଆସୁଛି ବୋଲି ସେ ଆରାମସେ ଜାଣିଦେବେ। କ'ଣ ନା ଜଙ୍ଗଲରେ ତ କେହି ଘଣ୍ଟି ବଜେଇ ବୁଲିବେନି, ସେ ନିହାତି ମଣିଷ ସମାଜରୁ ହେଇଥିବ, କୌଣସି ଗୋଟେ ପଶୁ ହେଇଥାଇପାରେ କି ଗୋଟେ ମଣିଷ ହେଇଥାଇପାରେ। ତ ଏମିତି କରନି। ତେଣୁ ସିଏ ଏମାନଙ୍କ ଆଡ଼ଭାଇସ୍ କାହିଁ ଶୁଣିବ? ସେ କହିଲା ମୁଁ ସର୍ବଜ୍ଞାନୀ, ମୁଁ ସବୁ ଜାଣିଛି, ମୁଁ ତୁମ ଆଡ଼ଭାଇସ୍ ଶୁଣିବିନି, ମୁଁ ଯିବି। ଆଣ୍ଡ ଏମିତି ଯାଉ ଯାଉ ଦିନକର ଦୁର୍ଭାଗ୍ୟବଶତଃ ଗୋଟେ ବାଘର ହାବୁଡ଼ରେ ପଡ଼ିଗଲା, ଆଉ ବାଘ ତାକୁ ଝାମ୍ପ ଦେଇ ମାରିଦେଲା। କଥା ଏତିକିରେ ସରିଲା। ରଥାକାରର ମନ ଦୁଃଖ ହେଲା, ବଟ୍ ଏବେ ରଥାକାର ଏହାକୁ ନେଇକି ଆଉ କ'ଣ ମିସ୍ କରିବ? ତା ପାଖରେ ଏବେ 7-8ଟା ଅଟୋ ଅଛନ୍ତି, ସେଥିରୁ ପୁଣି 2ଟାକୁ ବିକ୍ରି କରିଦେବ କି କ୍ଷୀର ବିକ୍ରି କଲେ ପୁଣି ଯେଉଁ ପଇସା ହେଲେ ସେଥିରେ ଆଉ 2-4ଟା ଅଟୋ କିଣିବ। ତେଣୁ ରଥାକାରର ଲସ୍ ତ ବେଶୀ ହେଲାନି, ବଟ୍ ସେ ତା ନିଜ ଜୀବନ ହରାଇଲା ନା ନାହିଁ? ତାର ନିଜର ଗର୍ବ, ନିଜର ସେଇ ଜିନିଷ ଯେଉଁଠି ସେ କାହାର ଆଡ଼ଭାଇସ୍କୁ ଆକ୍ସେପ୍ଟ କଲାନି, ଯେଉଁଠି ନିଜର ଗ୍ରୁପକୁ ସେ ଆକ୍ସେପ୍ଟ କଲାନି। ତେଣୁ ଏଇଠି ଗୋଟେ ସୁନ୍ଦର ମୋରାଲ୍ ଆସେ ୟାର, କି ଆମେମାନେ ନା ଯେଉଁଠି ଆମକୁ ଗ୍ରୁପରେ କିଛି କାମ କରିବାକୁ ମିଳୁଛି ନା ସେଠି କରିନେବା। ଏକୁଟିଆ ମିଳୁଛି ତ ଏକୁଟିଆ କରିବା। ଏବେ ଗ୍ରୁପରେ ଯଦି କିଛି ମିଳୁଛି ଆମେ କହିବା ନା ମୁଁ ଏକୁଟିଆ କରିବି। ଏମିତି ହେବା ଦ୍ୱାରା ସେ କାମ ବି ଆମର ହେବନି, ଲସ୍ ହେବ, ଇନସଲ୍ଟ ବି ହେବ। ସେକେଣ୍ଡଲି ମେ ବି ଏମିତି ବି ହେଇପାରେ ଆମ ଜୀବନ ବି ଚାଲି ଯାଇପାରେ, ଏମିତି ଯଦି କିଛି ରିସ୍କି କାମ ଥାଏ, ବୁଝିପାରୁଥିବେ ନା? ତେଣୁ ଆମକୁ ଯଦି ଗୋଟେ ଗ୍ରୁପ୍ କିଛି ମିଳୁଛି ତେଣୁ ଗ୍ରୁପ୍ରେ କାମ କରିବା। ନିଜ ଇଗୋ, ନିଜର ଯେଉଁ ଅହଙ୍କାର, ନିଜର ଯେଉଁ ସେ ଯେଉଁ ଖରାପ ମାଇଣ୍ଡ ସେଟ୍, ୟାକୁ ସାଇଡ଼୍ କରିବା ଆଣ୍ଡ ମିଶିକି କାମ କରିବା। ମିଶିକି ଯାହା ଯେଉଁଟା ମିଶିକି କରିବା ଉଚିତ ସେଇଟା ମିଶିକି କରିବା, ନିଜର ଇଗୋ ଆଟିଟ୍ୟୁଡ଼କୁ ଛାଡ଼ିବା। ଏଇଟା ହେଉଛି ସିମ୍ପଲ୍ ମୋରାଲିଟି, ଯେଉଁଟାକି ଆଜିକା ଡେଟ୍ରେ ନା ଆମେ ବହୁତ ଜଣ କରୁନେ। ଆମେ ଭାବୁଛେ କି ଏକୁଟିଆ ହିଁ କରିବି, ମୁଁ ଏକୁଟିଆ ସବୁ କରିପାରିବି। ନୋ, ଗ୍ରୁପ୍ ବହୁତ ମ୍ୟାଟର୍ କରେ। ଗ୍ରୁପ୍ରେ ନା ଆପଣଙ୍କ କାମ ଇଜି ହେଇଯାଏ, ଯେଉଁଟା ଆପଣଙ୍କୁ 80% ପୁଟ୍ କରିବାକୁ ପଡ଼ିବ ନା ସେଠି ଆପଣଙ୍କୁ 40% ପୁଟ୍ କରିବାକୁ ପଡ଼େ। ସେଇ ସେମ୍ କାମ, ସେଇ ସେମ୍ ରେଜଲ୍ଟ, ବଟ୍ ଆପଣଙ୍କର ଏଫର୍ଟ କମିଯାଏ। ଆଉ ମଣିଷ କ'ଣ ଚାହେଁ? କମ୍ ଏଫର୍ଟରେ ଅଧିକା ରେଜଲ୍ଟ ହାସଲ କରିବା ପାଇଁ। ଆଣ୍ଡ ଆପଣଙ୍କର ତ ସେଇଟା ହିଁ ହୁଏ। ଆଣ୍ଡ ପ୍ଲସ୍ ଏମିତି କରିବା ଦ୍ୱାରା ଆପଣ ଆହୁରି ନଲେଜ୍ ଗେନ୍ କରିପାରିବେ। ଆପଣ ଦେଖିବେ କି ଆପଣ ଗ୍ରୁପ୍ କେମିତି କାମ କରୁଛି। ସେ ଗ୍ରୁପ୍ରେ 5-7 ଜଣ ଲୋକ ଥିବେ, ସେମାନଙ୍କଠୁ ଅଲଗା ଅଲଗା ଭେରାଇଟି ନଲେଜ୍ ଜାଣିପାରିବେ। ଏଇ ସେମ୍ କାମଟାକୁ ଇଏ କେମିତି କରୁଛି, ସିଏ କେମିତି କରୁଛି, ଆପଣ ଜାଣିପାରିଲେ। ଆପଣ ଗୋଟେ କାମକୁ କରିବାର 7ରୁ 8ଟା ତରିକା ଜାଣିପାରିଲେ। ତେଣୁ ୟାଠୁ ବଡ଼ ନଲେଜ୍ କ'ଣ ଅଛି? ତେଣୁ I Hope ଆପଣ ସଫା ସଫା ବୁଝିପାରୁଥିବେ ଏଇ ମୋରାଲ୍ର ମିନିଂ। ଯେମିତି ଅଟୋ କଲା ସେ ଭୁଲ ଆପଣ କେବେ କରିବେନି, ଯଦି ବି କରୁଥିଲେ ଆଜିଠୁ ସୁଧାରି ଦିଅନ୍ତୁ। ଏଇ ଭିଡ଼ିଓ ସେଇଥିପାଇଁ। ଆଣ୍ଡ ଏଇଭଳିଆ ଗୋଟେ ଭିଡ଼ିଓ ମୁଁ ପୁଣି ଆପଣଙ୍କୁ କିଛି ମୋରାଲ୍ ସହିତ ପୁଣି ଭେଟିଦେବି। ବଟ୍ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।